ଯେଉଁମାନଙ୍କ ନିଜ ବିବାହରେ ବିଳମ୍ବ କରୁଛି କିମ୍ବା ପ୍ରେମ ବିବାହରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ ପ୍ରକୃତରେ ହୃଦୟରେ ଭଗବାନ କୃଷ୍ଣଙ୍କୁ ପୂଜା କରିବା ଉଚିତ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଏହି ମନ୍ତ୍ର ଅତି କମ୍ରେ ଗୋଟିଏ ରୋଜାରି ବା ମାଲା ଜପ କରିବା ଉଚିତ ଆଉ ସେହି ମନ୍ତ୍ରଟି ହେଲା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା Bye.